ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଏହି ଗପରେ କିନା ମୁଁ ଆପଣଙ୍କୁ କିଛି କଥା କହିବା ପାଇଁ ଯାଉଛି। ଯିଏ ଆପଣଙ୍କୁ ଦୁଃଖ ଦେଉଛି, ତାରି ପାଖରୁ ହିଁ ଖୁସି ମିଳିପାରିବ। ଗୋଟିଏ ଯୁବକ ଜଣେ ଧନୀ ଲୋକଙ୍କ ପାଖରେ, ମାଲିକଙ୍କ ପାଖରେ ରହି ସେ କାମ କରୁଥିଲେ। ବଗିଚା କାମ ନୀତି ଦେଖନ୍ତି। କିନ୍ତୁ ଲୋକଟି, ଲୋକ ଜଣକ ବହୁତ ଭଲ ଭାବରେ କିନା ଭଲ କାମ କରନ୍ତି। କିନ୍ତୁ କୌଣସି କାରଣରୁ ସେଦିନ ମାଲିକ ଆସି ସେଇ ଯୁବକ ଜଣକୁ କହିଲେ, ତୁମେ କୌଣସି କାମ ଭଲରେ କିନା ଠିକ୍ରେ କରୁନ, ଗଛରେ କିନା ପାଣି ମଧ୍ୟ ଦେଉନ। ଯଦି ଏମିତି କିନା କରୁଛ, ତାହେଲେ ଆପଣ ଏଇ ଚାକିରିରୁ କିନା ମୋ ପାଖରୁ ତୁମେ ଚାଲିଯାଅ। ଏହା ମଧ୍ୟ ଶୁଣି ଯୁବକ ଜଣକ ବି ଚୁପ୍ ହୋଇନଥିଲେ। କିନ୍ତୁ ମାଲିକଙ୍କୁ ବହୁତ କଥା କିଛି ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତି ହୋଇଥିଲା। ଏହାପରେ କିନା ମାଲିକ ସେଠାରୁ ଚାଲି ଯାଇଥିଲେ। ଯୁବକ ଜଣକ କାମ କରୁଥିଲେ। କିନ୍ତୁ ମାଲିକଙ୍କର ଏହି କଥା ଶୁଣି କେବେ ହେଲେ ବି ଯୁବକ ଚୁପ୍ ରହିପାରିନଥିଲେ। କେଉଁ କଥା? କାରଣ ସେ କହିଥିଲେ ମାଲିକ, ତୁମେ କାମ ଛାଡ଼ି ଯାଅ ଭାରି ବୋଲି। ଏହି କଥା ଯୁବକଙ୍କ ମନକୁ ବହୁତ ବ୍ୟାକୁଳ କରିଦେଉଥିଲା ଆଉ ସେହି କଥାକୁ ନେଇ ସେ ବହୁତ ଚିନ୍ତିତ ରହୁଥିଲା। ଆଉ ସେଦିନ ସେ ନିଜକୁ ନିଜ ବହୁତ କିଛି କଥା କହିବାକୁ ଲାଗିଥିଲା। କିନ୍ତୁ ତା ମନରୁ ସେ ଗୋଟିଏ କଥା ମନକୁ କେବେ ବି ଯାଉନଥିଲା। ତାପର ଦିନ ସକାଳୁ, କିନ୍ତୁ ଏହା ପୂର୍ବରୁ କିନା ସେ ଯୁବକ ଜଣକ ତା ସାଙ୍ଗସାଥିମାନଙ୍କୁ ଫୋନ୍ କରିକି କହିଦେଇଥିଲା। କହିଥିଲେ ଯେ ମୋ ମାଲିକ ମୋତେ ମୁଁ କାମ କରୁନି ବୋଲିକିନା ମୋ ଉପରେ କିନା ଦୋଷ ନଟୁଛନ୍ତି। ଏମିତି କହି ବହୁତ ଜଣଙ୍କୁ ଫୋନ୍ କରି ଦେଇଥିଲା। କିନ୍ତୁ ସେଦିନ ରାତିରେ ମଧ୍ୟ ସେ ଯୁବକ ଜଣକ ଭଲରେ ମଧ୍ୟ ଶୋଇପାରିନଥିଲା। ସକାଳ ହୋଇଥିଲା କିଛି ଠିକ୍ 8ଟା 9ଟା ପରେ ମାଲିକ ଜଣକ ତାଙ୍କ ବଗିଚାକୁ ପୁଣି ବୁଲିବା ପାଇଁ ଆସିଥିଲେ। କିନ୍ତୁ ସେହି ସମୟରେ ଯୁବକ ଜଣକ ମାଲିକଙ୍କ ପାଖକୁ ଯାଇ ଦୁଇ ଜଣ ବହୁତ କଥା ହୋଇଥିଲେ। ସେଦିନ ମାଲିକ କିନ୍ତୁ ରାଗି ନଥିଲେ ଆଉ ପୂର୍ବ ପରିକିନା ତାକୁ ବହୁତ ଭଲ ପାଇଥିଲେ। ଆଉ ଦୁଇ ଜଣଙ୍କ ମଧ୍ୟରେ ପୂର୍ବପରି ସମ୍ପର୍କ ଆଉ ବହୁତ ଭଲ ଭାବରେ କଥାବାର୍ତ୍ତା, ବଗିଚାର ସବୁକିଛି କାମ ମଧ୍ୟ ତାଙ୍କୁ କହିବାକୁ ହିଁ ବୁଝିଥିଲେ। କିନ୍ତୁ ଏଥିରୁ ଆମେ ଏହି ଗପଟିରୁ ଏତିକି ଶିକ୍ଷା ମିଳୁଛି ଯେ ଯଦି ଆପଣ କାହା ସହିତ କିନା ଯଦି ଭୁଲରେ ବଶତଃ ଯଦି କଥାବାର୍ତ୍ତା କି ଗାଳି ଗୁଲଜ ଏମିତି କିଛି ବି ସମ୍ପର୍କ ନଷ୍ଟ ହେଇଯାଉଛି, ତାହେଲେ କେବେ ହେଲେ ବି ଆପଣଙ୍କ ମାଲିକ ହେଉ କି ଅଫିସର ହେଉ କି କୌଣସି ବଡ଼ ଉଚ୍ଚ ପଦବୀର ଲୋକ ହେଉ ମଧ୍ୟ, ତାଙ୍କର କୌଣସି ଦୋଷ ଦୁର୍ଗୁଣ ଅନ୍ୟ ଆଗରେ କିନା ହଠାତ୍ କହିବେ ନାହିଁ। କାରଣ ଏହା କିଛି ସମୟ ପରେ ମଧ୍ୟ ଆପଣ ତାଙ୍କ ସହିତ କିନା ସମ୍ପର୍କ ରଖିପାରନ୍ତି। ଦ୍ୱିତୀୟଟି ହେଉଛି, ଯୁବକ ଜଣକ ମାଲିକର କଥା ଶୁଣିକିରି କିନା ମୋତେ କାମରୁ ବାହାର କରିଦେବା କଥା ଶୁଣିଥିଲା, ଫଳରେ କିନା ସେ ବିଚଳିତ ହୋଇଯାଇଥିଲା। କାରଣ ଏଠାରେ କିନା ଯିଏ ଦୁଃଖ ଦେଉଛି, ତାରି ପାଖରୁ ହିଁ ଖୁସି ମିଳିବ। କେମିତି ନା ଦେଖନ୍ତୁ, ଯୁବକ ଜଣକ ମାଲିକ ସହିତ କଥା ହୋଇସାରିଲା ପରେ କିନା ସେ ବହୁତ ଖୁସି ହେଇଯାଇଥିଲା। କିନ୍ତୁ ତା'ର ପୂର୍ବ କଥା, କାଲିର କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲା। ଆଉ ତା'ର ଠିକ୍ ପୂର୍ବ ପରି ଯେମିତି କାମ କରୁଥିଲା, ତାହା ବହୁତ ଖୁସିରେ କିନା କରୁଥିଲା। କାରଣ ଯେଉଁ ଲୋକ ଆପଣଙ୍କ ସାମ୍ନାରେ ତୁମକୁ ଅପମାନ କରୁଛି ବା ଦୁଃଖ ଦେଉଛି, ସେହି ଲୋକଙ୍କ ସହିତ କିନା ଥରେ କଥା ହୋଇଯାଆନ୍ତୁ। ଦେଖିବେ, ଆପଣଙ୍କ ମନରେ କିନା ଯେଉଁ ଦୁଶ୍ଚିନ୍ତା, ଅନ୍ୟ କିଛି ଚିନ୍ତା ବି କିନା ଘାଣ୍ଟି ରହୁଛି ମନ ଭିତରେ, ତାହା ବହୁତ ଜଲ୍ଦି ଆପଣଙ୍କ ମନରୁ ହଟିଯିବ, ଯଦି ତା ସହିତ କିନା ପଦେ କଥା ହୋଇପାରନ୍ତି। ସେହି ପଦେ କଥା ହିଁ ଆପଣଙ୍କର ଖୁସି ଆପଣଙ୍କ ହାତରେ କିନା ହିଁ ମିଳିଯିବ। ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ନା, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କିନା ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।